ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ସରିତା କିଚେନରେ। ସରିତା କିଚେନରେ ଆଜି ମୁଁ କରିବି କୋବି ଆଳୁ ମରୁଆ କୁକୁଲି ମାଛ ବେସର। ତା ପାଇଁ ମୁଁ ଏମିତି କୋବି କାଟି ଦେଇଛି, ଆଳୁକୁ ଚୋପା ଛଡ଼େଇ ଏମିତି ସାଇଜରେ କାଟି ଦେଇଛି। ସୋରିଷ, ଜିରା, ଅଦା, ରସୁଣ, ପିଆଜ, ଟମାଟୋକୁ ଭଲ ଭାବରେ ବାଟିଦେବା। କଞ୍ଚା ଲଙ୍କା ଚାରିଟା ପକେଇ ବାଟିଦେବା। ଗ୍ୟାସରେ କରେଇ ବସେଇ ତେଲ ପକେଇ ମାଛକୁ ପକେଇଦେବା। ଗୋଟେ ସାଇଡ ମାଛ ହେଇଛି, ଆମେ ଉଲଟେଇ ଦେବା ମାଛକୁ। ମାଛ ଆମର ହେଇଗଲା, ତାକୁ ବାହାର କରିଦେବା। ସେଇ ତେଲରେ ଟିକେ ଫୁଟଣ ପକେଇଦେବା, ପିଆଜ ପକେଇଦେବା, ପିଆଜକୁ ଟିକେ ଘାଣ୍ଟି ଦେବା, ଟମାଟୋ ପକେଇଦେବା, କାଟିକି ରଖିଥିବା କୋବି ଆଳୁକୁ ପକେଇଦେବା। ହଳଦୀ ପକେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା, ତାକୁ ଘୋଡ଼େଇ ଦେବା। ଘୋଡ଼ଣୀ କାଢ଼ି ଆଉ ଟିକେ ଘାଣ୍ଟି ଦେବା। ତାକୁ ଆଉ 5 ମିନିଟ୍ ଏମିତି ଛାଡ଼ିଦେବା। ଆମର ହେଇଯାଇଛି 5 ମିନିଟ୍। ବାଟି ରଖିଥିବା ମସଲାକୁ ପକେଇଦେବା। ଖଣ୍ଡେ ଆମ୍ବୁଲ ପକେଇଦେବା, ତାକୁ ଭଲ ଭାବରେ ଗୋଳେଇଦେବା। ଘୋଡ଼ଣୀ ଘୋଡ଼େଇ ଦେବା। 2-3 ମିନିଟ୍ ପରେ ଘୋଡ଼ଣୀ କାଢ଼ିଦେବା, ଘାଣ୍ଟି ଦେବା ଟିକେ। ମାଛ ତକ ପକେଇଦେବା। ଟିକେ ପାଣି ଦେଇଦେବା, ଘାଣ୍ଟି ଦେବା ପାଣି ଦେଇକି। ଘଣ୍ଟା ଘଣ୍ଟି କରିକି ଆମେ ଘୋଡ଼େଇ ଦେବା। ଆଉ 5 ମିନିଟ୍ ସେମିତି ଘୋଡ଼େଇକି ଛାଡ଼ିଦେବା ତରକାରୀ ଫୁଟିବାକୁ। ଆମର 5 ମିନିଟ୍ ହେଇଯାଇଛି, ଘୋଡ଼ଣୀ ବାହାର କରିଦେବା। ଧନିଆ ପତ୍ର ପକେଇଦେବା। ତରକାରୀକି ଘାଣ୍ଟି ଦେବା। ଆମର ପୁରା ହେଇଯାଇଛି ମାଛ ବେସର। ଗୋଟେ ଥର ଏମିତିଆ ବନାନ୍ତୁ, ଗରମ ଗରମ ଖାଇବାକୁ ତ ମାଛ ତରକାରୀଟା ପୁରା ଟେଷ୍ଟ ଲାଗିବ।